ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଜୀବନ ଜ୍ୟୋତି ଯୁବକ ସଂଘ ପକ୍ଷରୁ ମେଗା ରକ୍ତଦାନ ଶିବିର। ଦୁନିଆରେ ସବୁ ତିଆରି ପାଇଁ କମ୍ପାନୀ ଥିବାବେଳେ ରକ୍ତ ପାଇଁ କୌଣସି କମ୍ପାନୀ ଆଜି ଯାଏଁ ତିଆରି ହୋଇନାହିଁ। ଏହା କେବଳ ମଣିଷ ଦେହରେ ତିଆରି ହୁଏ ଏବଂ ଜଣେ ମଣିଷ ହିଁ ରକ୍ତ ଦେଇ ଆଉ ଜଣେ ମଣିଷକୁ ବଞ୍ଚାଇ ପାରିବ। ଖାଦ୍ୟରୁ ରସ, ରସରୁ ରକ୍ତ କଣିକା ସୃଷ୍ଟି ହୋଇ ଶରୀର ମଧ୍ୟରେ ସଞ୍ଚାଳନ ହୁଏ। ଏହି ରକ୍ତର ଅଭାବରେ ରୋଗୀଟି ମୃତ୍ୟୁବରଣ କରେ। ଏହି ରକ୍ତ ଯିଏ ଦାନ କରନ୍ତି, ତାଙ୍କଠାରୁ ପୁଣ୍ୟବାନ ମଣିଷ କେହି ନାହାନ୍ତି, କାରଣ ଗୋଟିଏ ରକ୍ତ ୟୁନିଟ୍ରେ ତିନିଟି ଜୀବନ ବଞ୍ଚାଯାଇପାରିବ। ତେଣୁ ରକ୍ତଦାନ ମହତଦାନ ଅଟେ। ରକ୍ତଦାନ ଭଳି ମହତ କାର୍ଯ୍ୟ ଜୀବନ ଜ୍ୟୋତି ଯୁବକ ସଂଘ ପକ୍ଷରୁ ମେରିଆ ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବେ କଟକ ବାରବାଟୀର ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମକିମ ଉଦ୍ଘାଟନ କରିଥିଲେ। ସଂଘର ସଭାପତି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଦାସ ଶିବିରକୁ ପରିଚାଳନା କରିଥିଲେ। ସମ୍ପାଦକ ପ୍ରସନ୍ନ ମୂଳିଆ, ଉପସଭାପତି ପାରସ ସାହା, କୋଷାଧ୍ୟକ୍ଷ ପ୍ରଦୀପ କୁମାର ବେହେରା ଏବଂ ଜୀବନଜ୍ୟୋତି ଯୁବକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ହୋଇ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ ପ୍ରାୟ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସର୍ବଶେଷରେ ଅମରେନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। मैं जीवन ज्योति क्लब का वाइस प्रेसिडेंट हूँ और ये हमारा दूसरा साल है जीवन ज्योति ब्लड डोनेशन कैंप का और हमारे मेंबर 30 से 40 मेंबर हमारे हैं और सभी मेंबर लोगों का सहयोग से ही ये एक काम, अच्छा काम हो पा रहा है। और ब्लड का देना एक पुण्य की काम है, जो एक इंसान से दूसरे इंसान को ज़िंदगी को बचाने के लिए बहुत ज़रूरी है। इसके लिए सब भी डोनेट करें। ଜ୍ୟୋତି ପରିଚୟ। ମୁଁ ପ୍ରସନ୍ନ ମୂଳିଆ, ଜୀବନ ଜ୍ୟୋତି କ୍ଲବ୍ର ମୁଁ ସେକ୍ରେଟାରୀ ଅଛି। ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରୁଛୁ ଆମର, ଏଇଟା ଦ୍ୱିତୀୟ ବର୍ଷରେ ଆରମ୍ଭ, ଦ୍ୱିତୀୟ ବର୍ଷ ହେଇଛି ଆମର। ୟା ଦେହରେ ମୁଁ ସମସ୍ତ ମୋର କ୍ଲବ୍ ମେମ୍ବରମାନଙ୍କୁ ପ୍ଲସ୍ ଯେତେ ଯୁବକ ଯୁବତୀ ଅଛି, ସମସ୍ତଙ୍କୁ ଆହ୍ୱାନ କରୁଛି କି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସହଯୋଗ କରନ୍ତୁ। ଆଉ ଆଗକୁ ଯେମିତି ପୂର୍ବ ବର୍ଷ କେତେ ହେଇଥିଲା, ଏ ବର୍ଷ କେତେ ଆଶା ରଖିଛନ୍ତି? ପୂର୍ବ ହେଇଥିଲା 62 ନା କେତେ ହେଇଥିଲା। ଏଥରକ ଆମେ ଆଶା କରୁଛୁ ଯେ 100 କରିବା ପାଇଁ। ଧନ୍ୟବାଦ। ମୁଁ ବନ୍ଦିତା, ମୁଁ ଅର୍କେଷ୍ଟ୍ରା ଗୀତ ଗାଏ। କ'ଣ କହିବ, ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମକୁ ଆସିଛନ୍ତି, କ'ଣ ଲାଗୁଛି, କେମିତି ଲାଗୁଛି ଆପଣଙ୍କୁ? ଜୀବନ ଜ୍ୟୋତି କ୍ଲବ୍ ଆଜିକି 25 ବର୍ଷ ହେଇଗଲାଣି। ଅତି ସୁନ୍ଦର ପ୍ରୟାସ ସେମାନଙ୍କର, ଭାଇମାନଙ୍କର। ଅତି ମାନେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିବା ଅର୍ଥ ହେଉଛି ଅତି ପୁଣ୍ୟର କାମ କରିବା। ତ ସେମାନେ ସବୁ ଦୁଃଖ ସୁଖରେ ସମସ୍ତଙ୍କୁ ସାଥ ଦେଉଛନ୍ତି। ଆଉ ଖାସ୍ କରିକି ବ୍ଲଡ଼ କ୍ୟାମ୍ପଟି ଆମକୁ ବହୁତ ଖୁସି ଲାଗେ, କାହିଁକିନା ଏତେ ଭଲ ମହତ କାମ ସେମାନେ କରୁଛନ୍ତି। ନମସ୍କାର, ମୁଁ ବୀରେନ୍ଦ୍ର କୁମାର ଦାସ, ଜୀବନ ଜ୍ୟୋତି କ୍ଲବ୍ର ପ୍ରେସିଡେଣ୍ଟ। ମୋର ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ ଆଗେ ଦେବାକୁ ଚାହେଁ, ଯେହେତୁ ଆମେ ଯେଉଁ ପୁଣ୍ୟ କାମ କରୁଛି, ଆମେ ତ କଲେ କିଛି ନାହିଁ, ଲୋକ ନୂତନକୁ ଆସିବା ଦରକାର, ସମାଜ ଏଥିରେ ସହଯୋଗ କରିବା ଦରକାର। ଆମର ଏଇଟା 40 ବର୍ଷର କ୍ଲବ୍। ଏଥିରେ 15 ବର୍ଷ ହେଲା ପିଲାମାନେ, ଆମଠୁ ଜୁନିୟର ପିଲାମାନେ ଆକୁ ଆଗକୁ ନେଇଛନ୍ତି। ବହୁତ ଭଲ ଭଲ କାମ କରିଛନ୍ତି। ଆମେ ଜଳସେଚନ ବି କରିଛୁ। ଯେଉଁମାନଙ୍କର ଅସୁବିଧାରେ ଆମ କ୍ଲବକୁ ଆସିକି ଜଣାନ୍ତି, ତାଙ୍କ ପାଖରେ ଯାଇକି ଆମ କ୍ଲବ ମେମ୍ବରମାନେ ସମସ୍ତେ ଯାଇକି ସହଯୋଗ କରନ୍ତି ନିଜ ସ୍ୱ ଇଚ୍ଛାରେ। କେହି କାହାକୁ କିଛି କହିବାନି। ଆଜି ବି ଯେଉଁ ବ୍ଲଡ଼ କ୍ୟାମ୍ପ ହେଇଛି, ତାକୁ 2 ମାସ 3 ମାସ ଆଗରୁ ପିଲାମାନଙ୍କର ନିଜର ଇଚ୍ଛାରେ, ନିଜର ସବୁ ଯୋଗ୍ୟରେ, କାହାକୁ ବି ଆମେ କାହାକୁ କିଛି ବି ଆମେ ହଠାତ୍ ହଠାତ୍ ରାସ୍ତାରେ ଗୋଟେ ଦୁର୍ଘଟଣା ଘଟିବ, ଆପଣଙ୍କ ପାଖରେ ସେମିତି କିଛି ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି? ଆମର କ୍ଲବ ତରଫରୁ ଆମ୍ବୁଲାନ୍ସ ଅଛି। କେତୋଟି? ଆମେ ବି ଦୁଇଟା ଅଛି। ଆମେ ତାଙ୍କୁ ମେମ୍ବର ତାଙ୍କୁ ଫୋନ୍ ନମ୍ବର ଦେଲେ ଫ୍ରି ଅଫ୍ କଷ୍ଟରେ ନା ପଇସା? ନାଇଁ, ଆମ କ୍ଲବ ତରଫରୁ ତାକୁ ସାହାଯ୍ୟ ଧନ୍ୟବାଦ। ମୁଁ ଶ୍ୟାମ କୁମାର ବିଶ୍ୱଗୀତ ଗାଏ। ଏଇ ଜୀବନ ଜ୍ୟୋତି ସହିତ 2-3 ବର୍ଷ ହେଲା ଜଡ଼ିତ। କ'ଣ କହିବେ, ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ? ଏଇଟା ଗୋଟେ ପୁଣ୍ୟ କାମ। 2 ବର୍ଷ ହେଲା ମୁଁ ଏଥିରେ ସାମିଲ ହେଇଛି, ବହୁତ ଭଲ ଲାଗୁଛି। ତାପରେ ଚାକିରି ଭିତରେ ହେଇଥିଲା, ସେଟା ଆଜି 26 ସଣ୍ଡେ ବୋଲି ଟିକେ କମ୍, ତଥାପି ଆସିଥିଲେ ଆମେ ଆଶା ସଦସ୍ୟ। ଭଲ କାମ ଚାଲିଛି। ଜୀବନ ଜ୍ୟୋତି ସମସ୍ତ ପିଲାଙ୍କୁ ବହୁତ ଲାଗି ପଡ଼ୁଛି। ସୁଭାଷ ବୋଷ କହିଥିଲେ ରକ୍ତ ଦିବସ ଆପଣମାନେ ରକ୍ତ ନେଇଛନ୍ତି। ପ୍ରଥମେ ଆମେ ଗଣତନ୍ତ୍ର ସମସ୍ତ ଶୁଭେଚ୍ଛା ଶୁଭକାମନା ଜଣାଉଛୁ ଜୀବନ ଜ୍ୟୋତି କ୍ଲବର ସମସ୍ତ ମେମ୍ବର ତରଫରୁ, ଆମ ତରଫରୁ। ଆଉ ଆଗକୁ ଏଇଟା ଏ ସଂସ୍ଥା ଚାଲିବ ସବୁବେଳେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।